ଭଲ ଅଛନ୍ ଭଲ ଏନ୍ତା କି ଯେ କଳାହାଣ୍ଡିରେ ଚର୍ଚ୍ଚିତ ଆପଣ କଲାପାଟ ଯେନ୍ଟା କି ବେଲେ ଆମର୍ ରାଜା ଆମର ରହୁଥିନେ ଶାସନ ବି ଚାଲିଥିଲା ବୋଲିକରି ଯେନ୍ଟା ଶୁଣା ପାଇବାକୁ ଆମେ ପାଇଛୁ ବୋଲନ হয় ଯେ ଆପଣ କଲାପାଟ ବିଷୟରେ କାଣା ଟିକେ କହିପାରମେ କି ଆମ ଏ କର୍ଲାପାଟ ବିଷୟରେ ଦେଖନ୍ତୁ ସାର୍ ଏଭର ଲାଗି ଆମର ଏ କର୍ଲାପାଟ ହେଲା ଅଭୟ ଅରଣ୍ୟ ହୁଁ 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 ଅଭୟ ଅରଣ୍ୟରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ରହିକିନା କିନ୍ତୁ ଆମ ଗାଁରେ ପୁରା ଏବେ ମାଲି ଫାଲି ବିଷୟରେ ବହୁତ କିଛି ଗବେଷଣା ଚାଲିଛି ହଏ ଏବେ ଖଣ୍ଡୁଆଳ ମାଲ ହିସାବରେ କେତେ ଲୋକର ସଂଗ୍ରାମ ଚାଲିଛି ହଏ ଯେ ଆମର ଯେମିତି ଖଣ୍ଡୁଆଳ ମାଳିଟା ଗଲେ ହୁଁ କିନ୍ତୁ ଆମର ଏରିଆଟା ସବୁ କିଛି ପଳେଇଯିବା ଆଜ୍ଞା ହେଲେ ଆମର ଖଣ୍ଡୁଆଳ ମାଳିକେ ସୁରକ୍ଷା କରିବା ଲାଗି ଲାଗିଛନ୍ ପବ୍ଲିକ ହୁଁ ହୁଁ ଗଭର୍ଣ୍ଣମେଣ୍ଟ ସଙ୍ଗେ ତ କିଛି ଲଢ଼ି ହୁଏନି ହଏ ହଏ ଗଭର୍ଣ୍ଣମେଣ୍ଟ ଉପରେ ସବୁ ନିର୍ଭର ହଏ ଚାଲିଛେ କିନ୍ତୁ କର୍ଲାପାଟ ଇତିହାସରେ ଅଛି ହୁଁ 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 ଏଭର ଗାଁଟା ନିଶ୍ଚୟ କର୍ଲାପାଟ ହଏ ବହୁତ ଦିନ ରାଜୁଡ଼ା ଶାସନ ବ୍ରଜମନ ଅମରର ଗାଁଟା ଏଇଟା ବେଲେ ଆମେ ବି ଜାଣା ଶୁଣିବା ପେନୁ ଯେ ବେଲେ ଯେନ୍ଟା ରଜା ଆମ ଶାସନ କରୁଥିଲେ ହଁ ସେ ଏରିଆ ହେଲା କର୍ଲାପାଟ ବୋଲି କର୍ଲାପାଟ। କରି ସେ ପାଖରେ ଅନ୍ତର୍ଗତ ଆମେ ବି ଜୁନାଗଡ଼ ବ୍ଲକରୁ ଆସିଛୁ ବୋଲନ ବେଲେ ଖାଲି କେନ୍ତା ଶାସନ ଚାଲୁଥିଲା ସେ ମୋର ଟାଇମ୍ରେ ଟିକେ କହିପାରମେ କି ଯେନ୍ ପରିବେଶ ରାଜୁଡ଼ା ଶାସନରେ ଯେନ୍ ପରିବେଶଟା ଚାଲିଥିଲା ହଁ ସମାନ ଶାନ୍ତ ଏକା ଚାଲିଥିଲା ଯେ ଏବେ ଦେଖବାକେ ତ ଯେନ୍ଟା ବି ଏବେ ଦେଖବାକେ ଆମର ଯେନ୍ଟା ରାଜ ଦରବାର ଗେଟ୍ ଯେନ୍ଟା ନେଇ ଥିଲା କାଁ ହଁ ତାଲା ପଡ଼ିଛି ଯେ ବର୍ତ୍ତମାନ ଏ ସବୁ ତାଙ୍କ ପରିବାର ସବୁ ଏବେ ଚାଷବାସ ସରିକରି ଭାନିପାଟଣାରେ ବର୍ତ୍ତମାନ ତାଙ୍କ ପରିବାର ରହୁଛନ୍ ହଁ ଦେଖୁଛନ୍ ତ ଆମର ଏ ଏରିଆ କେନ୍ତା କମ୍ୟୁନିକେସନ୍ କିଛି ନାହିଁ କେନ୍ ଭଲ ଷ୍ଟାଣ୍ଡାର୍ଡ ଲୋକ ରହିବାର ତାର ଇଚ୍ଛା ନାହିଁ ହଇ ଖାଲି ଆମେ ଛୋଟିଆ ଲୋକମାନେ ଏକା ଏଇ ଜଙ୍ଗଲ ଭିତରେ ଖାଲି ବସାବାନ